चकाचक ଭିତର ମଇଳା କ'ଣ ଏମିତି ହେଉଛି 5G କାମ ଉଦ୍ଘାଟନକୁ ଦୁଇ ମାସ ପୁରିନି ଭୁଲ ସବୁ ଜଳଚଳ ଦିଶିଲାଣି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅମେଡ଼ା ସରକାରୀ ହାଇସ୍କୁଲକୁ ଟିକେ ଦେଖନ୍ତୁ ଉପର ଚିକଣ କରି ରଙ୍ଗ ଲଗାଇ ଛାଡ଼ିଦେଲେ ହେଲେ ସ୍କୁଲ ଭିତର କାମ ଏବେ ଅଧପନ୍ତରିଆ 5G ରୂପାନ୍ତରଣ ହେବା ପରେ ଗତ ମେ ମାସ 4 ତାରିଖରେ ଉଦ୍ଘାଟନ ହୋଇଛି 20 ଲକ୍ଷରୁ ଅଧିକ ଖର୍ଚ୍ଚ ହୋଇଥିଲେ ମଧ୍ୟ କେବଳ ରଙ୍ଗ କାମ ସରିଯାଇଛି 232 ଜଣ ଛାତ୍ରଛାତ୍ରୀ ଥିବା ନୂତନ କୋଠାରେ କେବଳ 9ମ ଓ 10ମ ଶ୍ରେଣୀ ପିଲା ହିଁ ପାଠ ପଢ଼ିପାରୁଛନ୍ତି ଏଯାଏଁ ବିଜୁଳି ସଂଯୋଗ ହୋଇପାରିନଥିବା ବେଳେ ପାନୀୟ ଜଳର ସୁବିଧା ନାହିଁ କୋଠାର ମରାମତି ଏଭଳି ହୋଇଛି ସ୍କୁଲ କାନ୍ଥ ଫାଟି ଆଁ କଲାଣି ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ କ'ଣ ଭାବିବେ ଆଜ୍ଞା ସମ୍ପୂର୍ଣ୍ଣ ହେଲା ପରେ ଉଦ୍ଘାଟନ କରିଦେଲେ ଭଲ ହୁଅନ୍ତା ଏବେ ତ ମାନେ ଅଧର ମାନେ ଭଲ କ୍ଲିୟର ହେଇନି କାମ ଗୁଡ଼ିକ କ'ଣ ସେ ଟଏଲେଟ୍ ବି ମାନେ ସମ୍ପୂର୍ଣ୍ଣ ହେଇନଥିଲା ଆରୁ ତାପରେ ଯୋଉଟା ଯୋଉଟା ସେ ଛାତ ଗୁଡ଼ିକ ଖସି ଯାଇଛି ମାଟି ସେଇଟା ବି କରା ହେଇନି ଆଉ ପୁରା ତ ଅଧା କାମ ରହିଯାଇଛି ସାର୍ କରେଣ୍ଟର ବ୍ୟବସ୍ଥା ନାହିଁ କ୍ଲାସରୁମରେ ବି ତ କରେଣ୍ଟ ନାହିଁ ନା ଆଜ୍ଞା କ୍ଲାସରୁମ ଅଛି କିନ୍ତୁ ସ୍ମାର୍ଟ ସ୍କୁଲ ବୋଲି ନା ଆସନା ଅଛି ଆଜ୍ଞା ସ୍ମାର୍ଟ ସ୍କୁଲ କେମିତି ଚାଲୁଛି ସେଟା ଯେହେତୁ ମୁଁ ତ ଜାଣିନି ସ୍ମାର୍ଟ ସ୍କୁଲ କେମିତି ହେବା କଥା ସେଟା ଗଭର୍ଣ୍ଣମେଣ୍ଟ ଆଇନ ଅନୁସାରେ କେମିତି ହେବା କଥା ସେଟା ମୁଁ ମଧ୍ୟ ଭାବୁଛେ ସେମିତି ହେଇନଥିବ ଭାବୁଛି ଆଜ୍ଞା ସ୍ମାର୍ଟ ସ୍କୁଲର ଅର୍ଥ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଦେଲେ ହଁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଦେଲେ ଆଉ ତରବରିଆ ଭାବରେ ଉଦ୍ଘାଟନ କରିଛନ୍ତି ବିଦ୍ୟୁତ୍ ସଂଯୋଗ ନଥିବାରୁ ସ୍କୁଲକୁ ଆସିଥିବା କମ୍ପ୍ୟୁଟର ଏବଂ ବିଜ୍ଞାନ ଉପକରଣ ସାମଗ୍ରୀର ଆଜି ବି ସିଲ୍ ଫିଟାଯାଇ ନାହିଁ ଏଭଳି ସ୍ଥିତିରେ ସ୍କୁଲର ଉଦ୍ଘାଟନ କିଭଳି ହେଲା ତାକୁ ନେଇ ପ୍ରଶ୍ନ ଉଠିଛି ସେପଟେ ବିଦ୍ୟୁତ୍ ସଂଯୋଗ ହେଲେ ହିଁ ସ୍କୁଲର ବଳକା କାମ ହୋଇପାରିବ ବୋଲି କହି ନିଜର ଦାୟିତ୍ୱ ସାରିଦେଇଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ଏବଂ CRCC ପାଣିର ସମସ୍ୟା ଅଛି ପିଲାମାନେ ପାଣି ପିଇବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଇଲେକ୍ଟ୍ରିର ଟିକେ ସମସ୍ୟା ଅଛି ଟ୍ରାନ୍ସଫର୍ମର ବସିଲେ ଇଲେକ୍ଟ୍ରି କାମଟା ହେଇଥାନ୍ତା ପିଲାମାନେ ସ୍ମାର୍ଟ ବୋର୍ଡ ୟୁଜ୍ କରିପାରିଥାନ୍ତେ ତା'ର ସମସ୍ୟା ଅଛି ଟ୍ରାନ୍ସଫର୍ମର ନାହିଁ ତେଣୁକରି ବସିପାରିଲେ ନାହିଁ 5G ଯେଉଁ ଗାଇଡ଼ଲାଇନ୍ ଅଛି ତା ତ ହେଇନି ଯାହା 40% ଭାବୁଛି ହେଇଛି ଆହୁରି 60% ନା କରେଣ୍ଟ ନଥିବାରୁ ସେମାନେ କିଛି ଫିଟିଂ କରିନାହାନ୍ତି ସେମାନେ କହିଲେ କରେଣ୍ଟ ହେଲେ ଯାଇକି ଆମେ ଫିଟିଂ କରିବୁ ଲ୍ୟାବ୍ ହଉ ଆମର କମ୍ପ୍ୟୁଟର ବି ଆସି ରହିଛି ସେ କହୁଛନ୍ତି କରେଣ୍ଟ ନଥିଲା ସେ ହେଇପାରିବ ନାହିଁ ଖତ କଥା କହିଲେ କି ଜିନିଷପତ୍ର ଆସିଛି ହଁ ନଷ୍ଟ ହେଇଗଲେ ଅଲଗା କଥା ଏବେ ଏବେ ଆସୁଛି କମ୍ପ୍ୟୁଟର ତ 8 ଦିନ ହେବ ଆସିଲା ଆଉ କରେଣ୍ଟ ଆସିଲେ ସେ ଫିଟିଂ ହେବ ଏଇଟା ହେଉଛି ଆମର UGHS ଅମେଡ଼ା 5G ସ୍କୁଲରେ ଏବେ ବର୍ତ୍ତମାନ କାମ ଚାଲିଛି ବହୁତ ଗୁଡ଼ିଏ କାମ ହେଇଛି ଆହୁରି କିଛି ପେଣ୍ଡିଂ ରହିଛି ସେଇଟା ହେବ ପିଲାମାନଙ୍କ କ୍ଲାସ୍ ବି ଠିକ୍ ଚାଲିଛି ଯେତେବେଳେ ସେପଟେ ଆମର ପୁରୁଣା କ୍ୟାମ୍ପସରେ ଥିଲା 5G ଏଠି ନୂଆ କ୍ୟାମ୍ପସ୍ କରିକି ଏଠିକି ଆସିଛନ୍ତି ଆଗେ ଆଗରୁ ମଧ୍ୟ କ୍ଲାସ୍ ଚାଲିବ ନା ତା ବୋଲି କି କ'ଣ ମାନେ କ୍ଲାସ୍ ବନ୍ଦ ହେବ ଏଠି ସବୁ 232 ପିଲା ପଢୁଛନ୍ତି ଏକଟୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟିଟା ଟିକେ ପ୍ରୋବ୍ଲେମ୍ ଅଛି ସେଇଟା ବି ସେ ଆମେ ଅଫିସ୍ ସହିତ କଥା ହଉଥିଲୁ ସେମାନେ ବି ଠିକ୍ ଆସିକି କରିଦେବେ ପିଲାଙ୍କୁ ଉଚ୍ଚଶିକ୍ଷା ଓ ବିଭିନ୍ନ ସୁବିଧା ସହ ପାଠପଢ଼ା ପାଇଁ ରାଜ୍ୟରେ ସ୍କୁଲଗୁଡ଼ିକୁ 5G ସ୍କୁଲରେ ପରିଣତ କରାଯାଉଛି ହେଲେ ରାଜ୍ୟ ସରକାରଙ୍କ ଘୋଷଣା ବନାମ ବାସ୍ତବତାର ଚିତ୍ର ଦେଖାଇଛି ଅମେଡ଼ା ହାଇସ୍କୁଲ ଗଜପତିରୁ ଜିତେନ୍ଦ୍ର ବାରିକୁରି ବୋର୍ଡ ଅର୍ଗସ୍ ନ୍ୟୁଜ୍